कहले प्रभु जीवन जाक मु किछि मागिनि तते तो भाबु छु मो अंतिम समय रे मु तते हो बापा रे आज्ञा सही तो पुराण भाईना तो कर दे जाय छथि सही धीरे दि चारि पद आलोचना समालोचना करी हां मूल तो आलोचना हां दि पद कहिबा आ उड़िया भागवत रु गाइले बा बहुत पद गाइ छथि भाईना मोर हां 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 भागवत रु बहुत पद गाइ छथि अच्छा नहीं कौन कहले से पदटा हां एला बे दु होइला ना ना मोती रे ना ना मोती अरे तार तो तुआ से ही नोगती ना ना मोती तार तो तुआ से नोगती ना ना मोती तार तो तुआ से ही नोगती ना ना मोती ओडिया भागवत गोटे गोटे पदर नीति शिक्षा सही परम शास्त्र भागवत कही परम शास्त्र भागवत अभ्यास परम शास्त्र हूँ भागवत अभ्यास कर हाँ गोविंद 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 बापा रे प्रत्येक पद रु मकरंद आसीब प्रत्येक पद रु मकरंद आसीब बोले जदि भागवत पद्म पदटा गोटे पुष्प सदृश हुए पाठक गान करिवो जे सी भ्रमर हेबा दरकार जदि भ्रमर हेबो तबे से फुलरु पंडित मंडल ए भ्रमित सदृश जीव हो पद भ्रमर भ्रमर पड़ब ना बाहर कर मकरंद मकरंद बाहर कर पान कर बाहर कर पान कर से पदर जहा मकरंद बाहर कर पंडित मान समस्त पान कर कहले बेदु हईला नाना गति तत्व कही पाई ना मो बड़ भाई ना कहीकि गले तत्व पाई ये जदि तत्व न पाई भाईना तमें निजे परा मंच रे कहिलो बेदर उपनिषद जदि बेदर तत्व पंडित कहीं न पाइले उपनिषद काहू जे अइला हो ताले उपनिषद केमिति आसिला बेदरु किछि पाइबा हेतु उपनिषद आसिछि उपनिषद रु गीता आसिला जदि सेतरु किछि आसी नाही आमे केमिति जानले जदि ता तत्व केहि पाइले नाही आमे केमिति ताकु फुनि गाउछे तमे केमिति कहुछ तत्व पाई छंती किए पाई छंती ठिकणा को ता आइडेस्टा बता बेदु होइला नाना गति ता तत्व के हो जानती ता तत्व के हो जानती हिन्न जानती ए हिन्न रे हिन्न बेटा काम को नहीं के हिन्न जानती ता तत्व के हिन्न जानती हिन्न जानती हिन्न जे निज को न्यून कर दिए निजक छोट कर दिए मु समस्त पाद तले मो पाद तल को कही न आसतु हे प्रभु
ନାଇଁ ସିଏ ହିଁ ବେଦର ତତ୍ତ୍ୱକୁ ବାପା ପାଇଥାଏ। ବିପରୀତ ରହସ୍ୟ ବିପରୀତ ରହସ୍ୟ ଯଶ କିଏ ପାଇବ ବିପରୀତ ମହତ୍ତ୍ୱକୁ ଯିଏ ପାଇବ ସିଏ ସଦାବେଳେ ଭାବୁଥିବ ମୁଁ ସମସ୍ତଙ୍କର ପାଦ ତଳେ ଥାଏ ସବୁବେଳେ ପ୍ରଭୁ। ଆଉ ସିଏ କେତେବେଳେ ସମସ୍ତଙ୍କ ଉପରକୁ ଆସିବ? ଇଏ ଘଟରୁ ଯେତେବେଳେ ଯିବ ଚାଲିଯିବ ତାପରେ ଯାଇକି ସିଏ ସମସ୍ତଙ୍କ ଉପରକୁ ଆସିବ। ଯେତେ ଜଣ ମହାପୁରୁଷ ଅଛନ୍ତି ଦେଖନ୍ତୁ ଆଜ୍ଞା, ବଞ୍ଚିଥିବା ଅବସ୍ଥାରେ ତାଙ୍କୁ କିଏ ପୂଜୁଥିଲା? ଗଲା ପରେ ତାଙ୍କର କୀର୍ତ୍ତି କଳାପକୁ ଦେଖି ସମସ୍ତେ ତାଙ୍କୁ ପୂଜା ଆରାଧନା କରୁଛନ୍ତି। ଯେତିକି ତାଙ୍କ ସଂସ୍ପର୍ଶରେ ଥିଲେ ସେମାନେ ପୂଜା ଆରାଧନା କରୁଥିଲେ। ସମସ୍ତେ କଣ ପୂଜା କରୁଥିଲେ? ବର୍ତ୍ତମାନ ଯିଏ ଦେଖୁଛି ପୂଜା କରୁଛି, ଯିଏ ନ ଦେଖୁଛି ପୂଜା କରୁଛି। ତେଣୁ ସିଏ ସମସ୍ତଙ୍କ ପାଖରେ ଛୋଟ ହେଇଯାଇଥିଲେ। ସେଇମାନେ ହିଁ ବେଦକୁ ଜାଣିଥିଲେ। ତାଙ୍କରି ଭାଷାରୁ ଆମେମାନେ କିଛି କିଛି ସଂଗ୍ରହ କରି ପାଲା ମାଧ୍ୟମରେ ମଞ୍ଚରେ ପରିବେଷଣ କରୁଛି। ଆଉ ଗୋଟେ କଥା କଣ କହିଥିଲେ, ଶ୍ରୀଲଙ୍କା ଲଙ୍କାରେ କଣ ସ୍ୱର୍ଣ୍ଣମୟ ଲଙ୍କା। ମୋ ବୁଢା ବାପା ତ ବସିଛନ୍ତି, ଭାଇନା ବି ବସିଛନ୍ତି, ଆମର ତ ନିଜ ଭିତର କଥା ଚାଲିଛି ପାଲା। ଭାଇନା କହିଦେଲେ ଠିକ ଅଛି, ଯାହା ଧନ୍ୟବାଦ ଆପଣ ମନେ ରଖି କହିଛନ୍ତି। ଆପଣଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି ଆଜ୍ଞା। ହଁ ଦେଖନ୍ତୁ, ଶ୍ରୀଲଙ୍କା ହଉଛି ପୁରୁଷ, ଆମେ ସମସ୍ତେ ସ୍ତ୍ରୀ। ନା ମନକୁ ଆସୁ, ଶ୍ରୀଲଙ୍କା କାହିଁ ହେଲା ଟିକେ ପୂର୍ବରୁ କହୁଥିଲେ କଣ ନା, ସ୍ୱର୍ଣ୍ଣମୟ ଲଙ୍କା ଘର ସୁନା ସବୁ ସୁନା। ସେ ଗଛ ବି ତ ସୁନା ଥବ, ସେ ମାଟି ବି ତ ସୁନା ଥବ। ଆଚ୍ଛା ଏ ହେ, ଆରେ ସେ ଯୋଉ ରାବଣ ସେ ତ ସୁନା ହେଇଥବ ବୋଧେ ମୁଁ ଭାବୁଛି। ସ୍ୱର୍ଣ୍ଣପୁର କହିଲେ ବିଦ୍ୟାପୁର କହୁଛେ, ବିଦ୍ୟା କଣ ସେଇ ପୁରରେ ଅଛି? କେତେ ଜଣ ଜ୍ଞାନୀ ମାନେ ବିଦ୍ୟାକୁ ଆହରଣ କରିଥିବା ହେତୁ, ବିଦ୍ୟା ଚାରିଆଡେ ପ୍ରତିଷ୍ଠିତ ହେବା ହେତୁ ଏ ଗ୍ରାମରୁ ଯାଇକି ସମସ୍ତେ କହିଲେ ସେଟା ବିଦ୍ୟା ନଗରୀ ବା ବିଦ୍ୟାପୁର। ଲଙ୍କାରେ ସେମିତି ଅନେକ ସ୍ୱର୍ଣ୍ଣ ରଖିଛନ୍ତି, କେତେ ଜଣ ଘର ଭିତରେ ଅଗାଧ ସ୍ୱର୍ଣ୍ଣକୁ ରଖିଛନ୍ତି, ତେଣୁ କୁହାଯାଏ ସେଟା ହଉଛି ସ୍ୱର୍ଣ୍ଣମୟ ଲଙ୍କା। ସମସ୍ତଙ୍କ ଘରେ ସେଠି ସୁନା ଟିକେ ବାହାରିବ, ତେଣୁ କାନ୍ଥ ବାଡ ମଉସା ସୁନା ହବ କୋଉଠି ଶୁଣିଲେଣି? ନା ହବନି। ଆଉ କଣ ଗୋଟେ କହୁଥିଲେ, ଶ୍ରୀଲଙ୍କା କାହିଁକି ସିଏ ସମସ୍ତଙ୍କର ପୁରୁଷ, ଆମେ ସମସ୍ତେ ନାରୀ, ସବୁ ଦେଶ ନାରୀ, ଶ୍ରୀଲଙ୍କା ଏକୁଟିଆ ପୁରୁଷ, ଶ୍ରୀଲଙ୍କା କାହିଁ ହେଲା? ତମେ ଭାରତୀୟ ହେଇ କେମିତି ଏ କଥା କହୁଛ? ସେଦିନର କଥା ମନେ ପଡ଼ିଯାଉଛି, ଯେତେବେଳେ ଯୁଦ୍ଧ ଚାଲିଥାଏ ଲଙ୍କାରେ, ନାଇଁ ଯୁଦ୍ଧ ଭୂମିରେ ଯୁଦ୍ଧ ଚାଲିଛି, ରାବଣ ବାପା ଗୋଟିଏ ଗୋଟିଏ ସେନାପତି ଦାୟିତ୍ୱରେ ପଠାଉଛି, ସମସ୍ତେ ସବୁଦିନ ମରୁଛନ୍ତି, କେହି ଜୀବିତ ଫେରୁନାହାନ୍ତି। ସେଦିନର ପାଳି ପଡ଼ିଯାଇଛି କାହାର, ତରଣୀ ସେନର, ବିଭୀଷଣର ପୁଅ ତରଣୀ ସେନର ପାଳି ପଡ଼ିଯାଇଛି ସେଦିନ। ତରଣୀ ସେନକୁ ରାଜା ଆଦେଶ ଦେଇଛନ୍ତି, ରାବଣ ତୁମେ ଆଜି ଯୁଦ୍ଧର ସେନାପତି। ତରଣୀ ସେନ କହିଲା ଠିକ ଅଛି ଠିକ ଅଛି, ମୁଁ ଯିବି, କିନ୍ତୁ ସେତେବେଳର ନିୟମ ଥିଲା ସ୍ୱାମୀ ଯେତେବେଳେ ଯୁଦ୍ଧକୁ ଯାଏ ସ୍ତ୍ରୀ ବନ୍ଧାପନା କରି ହସି ହସି ସ୍ୱାମୀକୁ ଯୁଦ୍ଧକୁ ଛାଡ଼ି ଦିଏ, ବିଦାୟ ଦିଏ। ନବବିବାହିତା ହେଉଛି ତରଣୀ ସେନ, ନୂଆ ବଧୂଟିଏ ଘରେ ତରଣୀ ସେନ ଯାଉଛି, ଯାଇକି ସ୍ତ୍ରୀକୁ ତାର କହିଲା, ନବବିବାହିତା ନବବଧୂକୁ କହିଲା, କହିଲେ
ମୁଁ ଆଜି ଯୁଦ୍ଧକୁ ଯାଉଛି ସେନାପତି ହୋଇ, ଆଜି ଯୁଦ୍ଧର ସେନାପତି। ହାତ ଯୋଡ଼ିଦେଲେ ସେ ନବବଧୂଟି ବାପା, ଶଙ୍ଖା ସିନ୍ଦୁରକୁ କାହାର ଲୋଭ ନାହିଁ, ହାତ ଯୋଡ଼ି ପାଦ ତଳେ ପଡ଼ିଗଲା ତରଣୀ ସେନର। କହିଲା, ସ୍ୱାମୀ ତୁମେ ସେ ଯୁଦ୍ଧକୁ ଯାଅନି, ସେ ରାମ ଯିଏ ଆସିଛି ସେ ସହଜ ନୁହନ୍ତି, ଯିଏ ଯାଉଛନ୍ତି ଯୁଦ୍ଧକୁ କେହି ଫେରୁ ନାହାନ୍ତି, ତୁମେ ଯାଅନି। ବାରଣ କଲେ ତାର ସ୍ତ୍ରୀ, ଯେତେବେଳେ ବାରଣ କରିଛନ୍ତି ବୁଝଉଛନ୍ତି ତରଣୀ ସେ ନପୁଣି ତ ମନ ଖୁସି କରିକି ଯିବେ ନା, ବୁଝେଇଲେ କହିଲେ, ପ୍ରିୟେ ଆଚ୍ଛା ମୁଁ ଜଣେ ଯୋଦ୍ଧା, ମତେ ଯୁଦ୍ଧ କରିବା ପାଇଁ ତୁମେ ମନା କରୁଛ, ଲାଭ କଣ ପାଇବ? କିଛି ନାହିଁ। ନା କାରଣ ନା ରାଜା ଦେଶ ନ ମାନିଲେ ସଜା ଦେଶୁ ବାହାର ସର୍ବସନ୍ମୁଖରେ ସେ ଦିବ ଶ୍ରୀରାମ। ହେଲା ପ୍ରିୟେ, ରାଜା ଆଦେଶ ଯଦି ମୁଁ ନ ମାନିବି, ସର୍ବସନ୍ମୁଖରେ ସିଏ ଦରକାର ପଡିଲେ ମୋତେ ଶିରଟିକୁ କାଟିଦବ, ଦରକାର ପଡିଲେ ରାଜ୍ୟରୁ ବାହାର କରିଦବ ତା ଇଚ୍ଛା, ତେଣୁ ମୁଁ ଯିବି, ତୁମେ ମନ ଦୁଃଖ କର ନା, ରହିଲେ ମରିବି, ଯୁଦ୍ଧକୁ ଗଲେ ମରିବିନି। ଆଶ୍ଚର୍ଯ୍ୟ ହୋଇଗଲା ତରଣୀ ସେନର ସ୍ତ୍ରୀ ସେଦିନ, କହିଲା ଯୁଦ୍ଧକୁ ନ ଗଲେ ମରିବ, ଯୁଦ୍ଧକୁ ଗଲେ ମରିବନି? ନା ନା ନା, କାହିଁକି? ଦାସର ଦାସକୁ କିଏ ନାସ କି କରି ବେଦାସର ଥି ଶଙ୍କରେ ନ ପୁରା ମରଣ ମର ଆଶଙ୍କା ପ୍ରତି। କହିଲେ ଦାସର ଦାସକୁ ମାରିବେ କି ଦାସରଥି? ଜାଣିଛ ନା ନାଇଁ, ମୋ ବାପା ବିଭୀଷଣ କାହାର ଦାସ? ପ୍ରଭୁ ରାମଙ୍କର। ଆଚ୍ଛା କହିଲ, ମୋ ବାପା ସେଠି ଅଛନ୍ତି ଯୁଦ୍ଧରେ, ମୁଁ ଯେତେବେଳେ ଯୁଦ୍ଧ କରିବାକୁ ଯିବି, ମୋ ବାପା ଯେତେବେଳେ କହିଦେବେ ପରମ୍ରହ୍ମଙ୍କୁ, ସେ ପରମ୍ରହ୍ମ ରାମଙ୍କୁ, ଇଏ ମୋ ପୁଅ ତରଣୀ ସେନ ଆସିଛି ଯୁଦ୍ଧକୁ, ସେ ପ୍ରଭୁ ମତେ ମାରିବେ? ମାରିବେନି, ମୁଁ ପରା ଦାସର ଦାସ, ମତେ ମାରିବେନି। ହସି ହସି ବିଦାୟ କରୁଛି ତରଣୀ ସେନର ସ୍ତ୍ରୀ, ଯୁଦ୍ଧ କ୍ଷେତ୍ରକୁ ଯିବା ଅଭିମୁଖ୍ୟରେ କହିଦେଇଗଲେ, ତୁମେ ଶିବ ମହାଦେବଙ୍କୁ ଅକର୍ମ କର୍ମଦାୟୀଙ୍କୁ ଆରାଧନା କର, ମୁଁ ଯାଉଛି ଯୁଦ୍ଧରୁ ଖୁବ୍ ଶୀଘ୍ର ଫେରିବି। ଚାଲିଗଲେ ରଣାଙ୍ଗନାକୁ, ନାଇଁ ଚାଲିଲା ଯୁଦ୍ଧ ବାପା, ଯେତେ ସ୍ୱର ମାରୁଛନ୍ତି ମର୍ଯ୍ୟାଦା ଭଗବାନ ପୁରୁଷ ରାମ, ତରଣୀ ସେନ ମରୁନି, କିଛି ସମୟ ବାକି ଅଛି ସନ୍ଧ୍ୟା ହେବା ପାଇଁ। ଡାକିଲେ କହିଲେ, ବିଭୀଷଣ ଦେଖିଲ ଇଏ ଅଦିତୀୟ ଯୋଦ୍ଧା ଜଣକ କିଏ? ମୁଁ ଯେତେ ପ୍ରକାରର ଇଏ ସରବିଦ୍ଧ କରୁଛି ତଥାପି ଏ ଅଦିତୀୟ ଯୋଦ୍ଧା ମରୁନି, ସେଦିନର ବାପା କହିଦେଲେ ଆଜି ରାମ ଠାକୁରଙ୍କୁ କହିଲେ, ପ୍ରଭୁ ଇଏ କେମିତି ମରିବ ଜାଣିଛ? ୟାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କର, ଇଏ ବ୍ରହ୍ମାସ୍ତ୍ର ବ୍ୟତୀତ ଇଏ ଅଦିତୀୟ ଯୋଦ୍ଧା ମରିବ ନାହିଁ କେଉଁ ଅସ୍ତ୍ରରେ। ରାମ ଠାକୁର ବ୍ରହ୍ମସରକୁ ମାରିଛନ୍ତି, ଟଳି ପଡିଲା ରଥ ଉପରୁ ତରଣୀ ସେନ, ସନ୍ଧ୍ୟା ହେଇଗଲା, ରାମ ଠାକୁର ପଳେଇଛନ୍ତି କୁଡିଆ ଭିତରକୁ, ପାଖରେ ଛିଡା ହୋଇଥିଲେ କିଏ? ବିଭୀଷଣ ଟିକେ ଚାଲି ଆସିଲେ, ରାମ ଠାକୁର ଚିନ୍ତା କଲେ, ଯୁଦ୍ଧ ସରିଲେ ବା କ୍ଷଣି, ଯେମିତି ଆଜି ପାଲା ଚାଲିଛି ଆଲୋଚନା ସମାଲୋଚନା, କିଛି ତ ବସିଲେ ଆମର ଆଲୋଚନା ହୁଏ ଆଜି ଯୁଦ୍ଧରେ କଣ କେମିତି ଘଟିଲା ସବୁ, ବିଭୀଷଣ କାହିଁ ଆଜି ଟିକେ ପଛେଇକି ରହିଲେ? ପରମ୍ରହ୍ମ ଉଠିକି ଚାଲି ଆସିଛନ୍ତି ବିଭୀଷଣକୁ ଦେଖିବା ପାଇଁ, ବିଭୀଷଣ ଠିଆ ହୋଇ କେତେ ସମୟ ଆଉ ଛାତିର କୁହକୁ ଚାପିକି ରଖିବେ, କେତେ ସମୟ ଆଉ ଆଖିର ଲୁହକୁ ଆଜି ବନ୍ଦ କରିକି ରଖିବେ? ଆଜି ବହିଲା ଧରା ଧରା ନୟନୁନିରା ବହିଲା।
दौड़ी गले टी पड़ी पुओ तरणी सेन को कलाग्रत कर मो जीवन टाइम पुओ कौ पुओ कंधर सीना बापा जाए श्मशान को आज बापा तर मरण बेद टा को बतईद मना कर धनरे जो धे भागा बापा टा को क्षमा कर दबु रे गोटे राम नुहे शहे राम होते तो ते मारी पारी न था कहीं पूरा मो पुले आज तो मृत्यु भेद को मु बतईदी कहीं जानी धर्म द्रोही मुझे धर्म धर्म पाखे अच्छी तू गोटे अधर्मी पाई युद्ध करने को आसीचु मुझे तो भेद मृत्यु भेद टा को कहीदेली तेना तू बची रही युद्ध सरी था ते मर को ही पड़ब धर्म हूँ मूल तो कर्म टा टिका जी भूल हो गला कर्म करण फल भूल हेला कौन जानी तू गोटे अधर्मी सहित कथा हुई अधर्मी को जितना तार सेनापति तेणु तो कर्मटा ये भूल हेला ओडिया भागवत जगन्नाथ दास कहले कर्म जहा फल पाइब ना ना जी जहा कर्म कर फल निश्चित भाव पाइब ना ना कर्म कर फल पाइब भूल कर्म कह सने देह